ଗୋଟିଏ ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ କିଛି ଯୁବା ବିମାନ କିପରି ଉପରକୁ ଉଡ଼େଇବାକୁ ହୁଏ, ତାହା ଶିକ୍ଷା କଲେ। ସେମାନେ ବିମାନଟିକୁ ବେଶ୍ ସୁନ୍ଦର ଭାବେ ଟେକ୍ ଅଫ୍ କରି ଆକାଶ ମାର୍ଗରେ ଚଲେଇବା ନିମନ୍ତେ ସକ୍ଷମ ହୋଇପାରିଥିଲେ, କିନ୍ତୁ କିପରି ଅବତରଣ କରିବାକୁ ହୁଏ, ତାହା ସେମାନେ ଶିଖିନଥିଲେ। ଅବତରଣ କରିବା ଶିଖିବା ନିମନ୍ତେ ତାଙ୍କୁ ଆଉ ଏକ ସପ୍ତାହ ରହିବାର ଥିଲା। କିନ୍ତୁ ହଠାତ୍ ବିମାନ ପ୍ରଶିକ୍ଷଣ କେନ୍ଦ୍ରର ପରିଚାରକ କହିଲେ, "ତୁମେମାନେ ସମସ୍ତେ ନିଜ ନିଜ ଗୃହକୁ ଚାଲିଯାଅ। ଗଲାବେଳେ ନିଜ ନିଜ ଡାକ ଠିକଣା ଛାଡ଼ି ଦେଇ ଯାଅ। ଆମେ କିପରି ବିମାନ ଅବତରଣ କରିବାକୁ ହୁଏ, ତାର ଗାଇଡ୍ ବୁକ୍ ତୁମମାନଙ୍କ ପାଖକୁ ପଠେଇଦେବୁ। ତୁମେ ସେଇ ପୁସ୍ତକଟି ପଢ଼ି ଅବତରଣ କରିବା ଶିଖିବ।" ମୋର ମନେହୁଏ, ଏହା ଏକ ନିର୍ବୋଧତାର ନିଷ୍ପତ୍ତି ନୁହେଁ କି? ଜଣେ ଆକାଶ ମାର୍ଗରେ ବିମାନ ଚଳାଇବା ଶିକ୍ଷା କରି ଅବତରଣ କରିବା ଶିକ୍ଷା ନ କରେ, ତାଠାରୁ ବଡ଼ ନିର୍ବୋଧତା କିଛି ନାହିଁ। ଯିଏ ଆକାଶରେ ବିମାନ ଚଳାଇବାକୁ ସକ୍ଷମ, ଅଥଚ ତାକୁ ଅବତରଣ କରାଇବା ଜାଣେ ନାହିଁ, ଭାବି ଦେଖନ୍ତୁ ତ ଅବସ୍ଥା କ'ଣ ହେବ? ଏଇ ଜଗତରେ ଅନେକ ଅଛନ୍ତି, ଏହିପରି ନିର୍ବୋଧତାର ଜୀବନ କାଟନ୍ତି, ଯେଉଁମାନେ ଜୀବନ ମାର୍ଗରେ ଅତି ଉଚ୍ଚକୁ ଉଡ଼ିବାକୁ ଶିଖିଛନ୍ତି ସତ, କିନ୍ତୁ ଜାଣନ୍ତି ନାହିଁ କେଉଁ ଦିଗକୁ ଯାଉଛନ୍ତି ଏବଂ ସେମାନଙ୍କ ମୃତ୍ୟୁ ପରେ କେଉଁଠାରେ ଯାଇ ପହଞ୍ଚିବେ। ଆମେ ସେଥିପ୍ରତି ଟିକେ ମଧ୍ୟ ଚିନ୍ତା କରିନଥାଉ। କେବଳ ଉଚ୍ଚକୁ ଉଡ଼ିବା ନିମନ୍ତେ ଚେଷ୍ଟା କରି ସେଥିପ୍ରତି ପ୍ରାଣପଣ ଚେଷ୍ଟା କରିଥାଉ। ଆମ ବୟସ ଯାହା ହେଉନା କାହିଁକି, ଏହା ନିରାଟ ସତ୍ୟ ଯେ ଦିନେ ଆମକୁ ନିରାପଦରେ ଅବତରଣ କରିବାକୁ ହେବ। ଯଦି ଆମେ ଆମ ଅବତରଣ ନିମନ୍ତେ ଉଦ୍ଦିଷ୍ଟ ସ୍ୱର୍ଗୀୟ ବନ୍ଦରରେ ଅବତରଣ କରିବାକୁ ଚାହୁଁଛୁ, ତେବେ ସେଠାରେ ଅବତରଣ କରିବା ନିମନ୍ତେ ଉପଯୁକ୍ତ ପଦକ୍ଷେପ ନେଉ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, "ଦେଖ, ଏବେ ମହା ଅନୁଗ୍ରହର ସମୟ। ଦେଖ, ଏବେ ମହା ପରିତ୍ରାଣର ଦିନ।" ସେମାନେ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି।